ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି, କରୋନା ଭାଇରସକୁ ନେଇ କଙ୍କରଡ଼ା ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ। କରୋନା ଭାଇରସ ସାରା ବିଶ୍ୱରେ ଦିନକୁ ଦିନ ବଢ଼ିଥିବା ବେଳେ ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଖଣ୍ଡୁରୁ ପଞ୍ଚାୟତ ସରପଞ୍ଚ ରଞ୍ଜିତ ବାରିକଙ୍କ ତତ୍ତ୍ୱାବଧାନରେ କରୋନାକୁ ନେଇ କଙ୍କରଡ଼ା ଗ୍ରାମରେ ଭ୍ରମଣ କରି ଲୋକଙ୍କୁ ସଚେତନତା ଓ ସୁରକ୍ଷିତ ରହିବା ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ କହିଥିଲେ। ସଚେତନତା ସହ ଅଭିଯାନରେ ସରପଞ୍ଚ ରଞ୍ଜିତ ବାରିକ, ନାୟବ ସରପଞ୍ଚ ମଙ୍ଗୁଳା ଖଟୁଆ, ଅଙ୍ଗନବାଡ଼ି କର୍ମୀ ମାନସୀ ସାହୁ, ରୀନାରାଣୀ ପ୍ରଧାନ, ଜାହ୍ନବୀ କୁମାରୀ ପାଢ଼ୀ, ଆଶା ଦିଦି ଆଶଲତା ସାହୁ, ସଂଯୁକ୍ତା ପ୍ରଧାନ ସହିତ ସମସ୍ତ SHG ଗ୍ରୁପ୍ର ମା'ମାନେ ଉପସ୍ଥିତ ରହି ଗାଁରେ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରିବା ସହିତ କରୋନାକୁ ନେଇ ଗାଁ ଲୋକଙ୍କୁ ସତର୍କ କରାଇବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ପଞ୍ଚାୟତରେ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏକ 5 ଶଯ୍ୟା ବିଶିଷ୍ଟ ସୁରକ୍ଷା ଗୃହର ବ୍ୟବସ୍ଥା ଓ ସଫାସୁତୁରା ରହିବା ପାଇଁ ସାବୁନ ସାନିଟାଇଜର ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଥିଲା। ପଞ୍ଚାୟତର ଗରିବ ବିକଳାଙ୍ଗ ଅସହାୟ ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଘରକୁ ଘର ଯାଇ ପ୍ରଦାନ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ମହାମାରୀ କରୋନାରୁ କେମିତି ମୋ ପଞ୍ଚାୟତ ମୁକ୍ତି ପାଇବେ ତା ପାଇଁ ସଚେତନତା ଜାରି ରହିଛି। ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ରୋଷେଇ କରି ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ ପ୍ରତିଦିନ ଆମର କଙ୍କରଡ଼ା ସ୍କୁଲଠାରେ ରୋଷେଇ ହେଉଛି। ଆମ କଙ୍କରଡ଼ାର ଗୋଟେ ଗ୍ରୁପ୍ ଆଉ ଶ୍ରଦ୍ଧାପୁରର SHG ମା'ମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପ୍ରତିଦିନ ମୁଁ ଆସି ପ୍ରେଜେଣ୍ଟ ପକାଉଛି, ଦେଖୁଛି, ଗାଁ ଲୋକମାନଙ୍କୁ ସଚେତନତା କରାଉଛି। ଆମର ଆଶା ଅଙ୍ଗନବାଡ଼ି ଏମାନେ ବି ଅହର୍ନିଶ ପରିଶ୍ରମ କରି ଗାଁର ପ୍ରତି ସାହି ବୁଲି ଲୋକମାନଙ୍କୁ ସଚେତନତା କରାଉଛନ୍ତି। ପଲସରା ବ୍ଲକରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାଙ୍କୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ଶେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।